ଆପଣ କେବେ ଭାବିଛନ୍ତି କି ଯଦି କେବଳ 5 ସେକେଣ୍ଡ ପାଇଁ ପୃଥିବୀ ଅକ୍ସିଜେନ୍ ହଟିଯାଏ ତେବେ ଏହି ପୃଥିବୀ ସହ କ'ଣ ହେବ? ଆଜିର ଏହି ଭିଡ଼ିଓ ଆପଣଙ୍କୁ ଭୟଭୀତ କରିପାରେ। କେବଳ 5 ସେକେଣ୍ଡ ପାଇଁ ଯଦି ପୃଥିବୀରୁ ଅକ୍ସିଜେନ୍ ହଟିଯାଏ ତେବେ କ'ଣ ହେବ? ଶୁଣିଲେ ଆପଣଙ୍କ ମୁଣ୍ଡ ଘୁରିଯିବ। ପ୍ରଥମ ସେକେଣ୍ଡରେ ସମଗ୍ର ପୃଥିବୀ ଅଜବ ଶାନ୍ତ ହୋଇଯିବ, କାରଣ ବାୟୁରେ ଅକ୍ସିଜେନ୍ ନଥିଲେ ସାଉଣ୍ଡ ଠିକ୍ ଭାବରେ ଟ୍ରାଭେଲ୍ କରିପାରେ ନାହିଁ। ଦ୍ୱିତୀୟ ସେକେଣ୍ଡରେ ଆକାଶର ରଙ୍ଗ ମଧ୍ୟ ବଦଳିଯିବ। ଅକ୍ସିଜେନ୍ ଆଟମସ୍ଫିୟରକୁ ବ୍ଲୁ କଲର୍ ଦେଇଥାଏ, ସେଥିପାଇଁ ଆକାଶ ଡାର୍କ ହୋଇଯିବ। ତୃତୀୟ ସେକେଣ୍ଡରେ ମଣିଷର ଶରୀର ଉପରେ ଭୟଙ୍କର ପ୍ରଭାବ ପଡ଼ିବ। ଶ୍ୱାସ ନେବାରେ କଷ୍ଟ ହେବ, ବ୍ରେନ୍ ପେନଫୁଲ୍ ମୋଡ୍କୁ ଯିବ। କିନ୍ତୁ ସବୁଠାରୁ ଭୟଙ୍କର କଥା ଏବେ ଆସୁଛି। ପୃଥିବୀର ଅନେକ ବିଲ୍ଡିଂ ଏବଂ ଷ୍ଟ୍ରକ୍ଚର ସହସା କୋଲାପ୍ସ ହୋଇପାରେ, କାରଣ କଣ୍ଟାକ୍ଟ ଭିତରେ ଅକ୍ସିଜେନ୍ ନଥାଏ, ଯାହା ତାକୁ ଷ୍ଟ୍ରଙ୍ଗ ରଖେ। ସମୁଦ୍ର ପାଣି ମଧ୍ୟ ଧୀରେ ଧୀରେ ବାଷ୍ପ ହେବାର ଆରମ୍ଭ କରିବ, କାରଣ ୱାଟର ଭିତରେ ମଧ୍ୟ ଅକ୍ସିଜେନ୍ ରହିଛି। ଆକାଶରେ ଉଡ଼ୁଥିବା ଏରୋପ୍ଲେନ୍ ଇଞ୍ଜିନ୍ ବନ୍ଦ ହୋଇଯିବ। ଗାଡ଼ିଗୁଡ଼ିକ ମଧ୍ୟ ଚାଲିବା ବନ୍ଦ କରିଦେବ, କାରଣ ଫ୍ୟୁଲ୍ ବର୍ନ ପାଇଁ ଅକ୍ସିଜେନ୍ ଦରକାର। 5 ସେକେଣ୍ଡ ଶେଷ ହେବା ପରେ ଅକ୍ସିଜେନ୍ ଫେରି ଆସିବ, କିନ୍ତୁ ସେହି 5 ସେକେଣ୍ଡ ପୃଥିବୀକୁ ପୂରାପୂରି ବଦଳାଇ ଦେଇଥିବ। ସେଥିପାଇଁ ଅକ୍ସିଜେନ୍ କେବଳ ଗ୍ୟାସ୍ ନୁହେଁ, ଏହା ପୃଥିବୀର ପ୍ରତ୍ୟେକ ଜୀବନର ଆଧାର। ତେବେ ବନ୍ଧୁମାନେ, ଆମେ ପ୍ରତିଦିନ ଯେଉଁ ଅକ୍ସିଜେନ୍ ନେଉଛୁ, ସେହିଟା ହେଉଛି ପୃଥିବୀର ସବୁଠାରୁ ବଡ଼ ଶକ୍ତି। କେବଳ 5 ସେକେଣ୍ଡ ଏହା ହଟିଗଲେ ସମଗ୍ର ପୃଥିବୀ ବଦଳି ଯାଇପାରେ। ଏହିପରି ଆଉ ଭୟଙ୍କର ଆମେଜିଂ ଫ୍ୟାକ୍ଟ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।